ସାଙ୍ଗମାନେ ଜୟ ଜଗନ୍ନାଥ ସ୍ୱାଗତ କରୁଛୁ କନ୍ୟା ଭିଡ଼ିଓକୁ। ଦେଖନ୍ତୁ ଆପଣଙ୍କର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଫ୍ ଓଡ଼ିଶା ଦ୍ୱାରା ଆପଣଙ୍କର ଏକ ରିକ୍ୱାରମେଣ୍ଟ ଆସିଯାଇଛି, ଯୋଉଠିକି ଆପଣଙ୍କ ନମ୍ବର ଅଫ୍ ଭ୍ୟାକେନ୍ସି 100ରୁ ଅଧିକ ରହିଅଛି। ଯୋଉମାନେ ଇଣ୍ଟରେଷ୍ଟେଡ୍ ଥିବେ ନିହାତି ଆପ୍ଲାଏ କରିବେ, ଠିକ୍ ଅଛି। ଏବଂ ଆପଣଙ୍କ ଯଦି ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଫିଲ୍ଅପ୍ କରୁଛନ୍ତି ତାହେଲେ ଆପଣଙ୍କର ଏଇ ରିକ୍ୱାରମେଣ୍ଟଟି ଆପଣମାନେ ସିଓର ଆପ୍ଲାଏ କରନ୍ତୁ। ଏବେ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲିଂ ପାଇଁ ଆପଣଙ୍କର ସବୁ ଗାଡ଼ିମାନଙ୍କର ପିୟୁସି ଆପଣଙ୍କର ସବୁ ଚେକିଂ ଚାଲିଛି। ତ ସେଥିପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଆପଣଙ୍କର ଏଠି ହାୟାର କରାଯିବ, ଠିକ୍ ଅଛି। ସେଥିପାଇଁ ଆପଣଙ୍କର ଏଇ ରିକ୍ୱାରମେଣ୍ଟଟି ମଧ୍ୟ ଏବେ ଆସିଯାଇଛି। ତ ଯୋଉମାନେ ଆପଣଙ୍କର ଇଞ୍ଜିନିୟରିଂ ଡିପ୍ଲୋମା ଏସବୁ ଆପଣମାନେ ଯେଉଁ ବିଟେକ୍ ଯୋଉମାନେ ସବୁ କରିଛନ୍ତି ସେମାନେ ସବୁ ଆପଣଙ୍କର ଏଥିରେ ଏଲିଜିବଲ୍ ହେଇପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଏବଂ ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ସବୁ ଡିଟେଲ୍ ଏଥିରେ ଆପଣଙ୍କର ରହିଅଛି, ଠିକ୍ ଅଛି। ରିକ୍ୱାରମେଣ୍ଟଟି ଆପଣଙ୍କ କୋଉ ଡିପାର୍ଟମେଣ୍ଟରୁ ଆସିଅଛି ନା ଡିପାର୍ଟମେଣ୍ଟ ଅଫ୍ ଫରେଷ୍ଟ ଏନଭାରନମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଠିକ୍ ଅଛି। ତ ଦେଖନ୍ତୁ କମ୍ପ୍ଲିଟ୍ ଡିଟେଲ୍ ଏଇ ଆପଣଙ୍କର ଆସିଛି 20/1/2026 ଆପଣଙ୍କର ଏଇ ନୋଟିଫିକେସନଟି ଆଉଟ୍ କରାଯାଇଛି। ଏଥିରେ ଆପଣଙ୍କର କ'ଣ କ'ଣ ରହିଛି ଦେଖନ୍ତୁ ନା ରିକ୍ୱାରମେଣ୍ଟ ଟୁ ଡିଫରେଣ୍ଟ ପୋଷ୍ଟ ଇନ୍ ଗ୍ରୁପ ବି ଏଣ୍ଡ ସି ଅଫ୍ ଏସ୍ପିସି ବୋର୍ଡ ଓଡ଼ିଶା। ତ ଆପଣଙ୍କର ଇଏ ଗ୍ରୁପ ବି ଏବଂ ଗ୍ରୁପ ସି ଲେବୁଲର ଆପଣଙ୍କର ଏଇ ରହିଛି ପୋଷ୍ଟ, ଠିକ୍ ଅଛି। ଏଠି ଆପଣଙ୍କ ସାଇଟ୍ ମେନସନ୍ କରାଯାଇଛି, ସାଇଟ୍କୁ ଯାଇକି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ନୋଟିଫିକେସନ ଆପଣମାନେ ପାଇପାରିବେ। ଦେଖନ୍ତୁ ଆପଣଙ୍କର ଏଠି ମେନସନ୍ କରାଗଲା online application are invited from the prospective candidate through the perform application form to be made available on website। ଏଠି ଆପଣଙ୍କର ସାଇଟ୍ ମେନସନ୍ କରାଗଲା। এই ସାଇଟ୍ ମଧ୍ୟ ମୁଁ ଭିଡ଼ିଓରେ ଡିସ୍କ୍ରିପସନରେ ମେନସନ୍ କରିଦେବି। ତ ଆପଣ এই ସାଇଟ୍କୁ ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ଡେଟ୍ ଆପଣଙ୍କର ରହିଛି 21/1ରୁ ଆପଣଙ୍କର ଇଏ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ ଏଣ୍ଡ ହେବ କେବେ ନା 11/2/2026 ଆପଣଙ୍କର ଏଣ୍ଡ ହେଇଯିବ ଆପ୍ଲିକେସନ, ଠିକ୍ ଅଛି। ତ ଆପଣଙ୍କର 11/2/2026 ରହିଛି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପଣଙ୍କର ଆପ୍ଲିକେସନଟି ସବମିଶନ କରିଦିଅନ୍ତୁ, ରେଜିଷ୍ଟ୍ରେସନ ଆପଣଙ୍କର କମ୍ପ୍ଲିଟ୍ କରିଦିଅନ୍ତୁ, ଠିକ୍ ଅଛି। ଯୋଉମାନେ ଆପଣଙ୍କର ଏଲିଜିବଲ୍ ହେବେ। ତ ଦେଖନ୍ତୁ ଏଇଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ତାହେଲେ ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣମାନେ ବୁଝିପାରିବେ। ଆପଣଙ୍କର 10ଟା AM ରୁ 5ଟା 30 PM ଆପଣଙ୍କର ରହୁଛି କଲ୍ ସେଣ୍ଟର ଆଭେଲେବୁଲ୍ ମଣ୍ଡେ ଟୁ ସଟରଡେ, ଠିକ୍ ଅଛି। ଏବେ ଦେଖନ୍ତୁ ଆପଣଙ୍କ ନେମ୍ ଅଫ୍ ଦ ପୋଷ୍ଟ, ଆପଣଙ୍କର ପୋଷ୍ଟ କ'ଣ କ'ଣ ସବୁ ରହିଛି। ଆସିଷ୍ଟାଣ୍ଟ ଏନଭାରନମେଣ୍ଟ ଇଞ୍ଜିନିୟର ଗ୍ରୁପ ବି ଲେବୁଲର ଆପଣଙ୍କର ରହିଛି ଏଇ ପୋଷ୍ଟଟି, ଯୋଉଟାକି ଆପଣଙ୍କର ଲେବୁଲ 10 ଯାଏଁ ଆପଣଙ୍କର ଏଥିରେ ଇନକ୍ରିମେଣ୍ଟ କରାଯିବ। ଲେବୁଲ 10ର ଆପଣଙ୍କର ଇଏ ପୋଷ୍ଟ, ଠିକ୍ ଅଛି। ଏବଂ ରିଜର୍ଭେସନ ଆପଣଙ୍କ କୋଟା ଦେଖନ୍ତୁ, ଏଠି ଦେଖନ୍ତୁ ରହିଛି 6ଟି ଏବଂ ଆପଣଙ୍କର ଏସଟି ଓମେନ ରହିଛି 2ଟି ପୋଷ୍ଟ, ଠିକ୍ ଅଛି। ଏସସିବିସି ଦେଖନ୍ତୁ 3ଟି ରହିଛି, ତା ମଧ୍ୟରୁ ଆପଣଙ୍କର ଓମେନ ପାଇଁ ରହିଛି ଗୋଟେ। ଏସସି ଦେଖନ୍ତୁ 4ଟି ରହିଛି ପୋଷ୍ଟ, ଓମେନ ପାଇଁ ରହିଛି ଗୋଟେ। ୟୁଆର ଆପଣଙ୍କର ରହିଛି 12ଟି, ତା ମଧ୍ୟରୁ ରହିଛି ଆପଣଙ୍କର ଓମେନର 4ଟି, ଠିକ୍ ଅଛି। ତ ଏଇ ଟାଇପର ଆପଣଙ୍କର ଏଠି ଭ୍ୟାକେନ୍ସି ରହିଅଛି। ଆପଣଙ୍କର କ'ଣଟା ନା ଆସିଷ୍ଟାଣ୍ଟ ଏନଭାରନମେଣ୍ଟ ଇଞ୍ଜିନିୟର, ଠିକ୍ ଅଛି। ଗ୍ରୁପ ବି ଲେବୁଲ ଯୋଉଟା ଆପଣଙ୍କର ରହିଅଛି। ଟୋଟାଲ ପୋଷ୍ଟ ଆପଣଙ୍କର 25ଟି ରହିଅଛି। ଏବଂ ତାଙ୍କର ଲେବୁଲ ପେ ଦେଖନ୍ତୁ ରହିଛି ଆପଣଙ୍କର କେତେ ନା 44,900 ରୁ ଷ୍ଟାର୍ଟ ହେଇକି ଆପଣଙ୍କର 1,42,000 ଆପଣଙ୍କର 400 ରହିଛି ସାଲାରୀ, ଠିକ୍ ଅଛି। ଏବଂ ଆପଣଙ୍କର ଯଦି ଦେଖିବେ କ୍ୱାଲିଫିକେସନ ଡିଟେଲ, ତାହେଲେ ଆପଣମାନେ ଯଦି ବିଇ କରିଛନ୍ତି, ବ୍ୟାଚଲର ଅଫ ଇଞ୍ଜିନିୟରିଂ କରିଛନ୍ତି, ବିଟେକ୍ କରିଛନ୍ତି ଏବଂ ଆପଣଙ୍କର ଦେଖନ୍ତୁ ଏଇ ସ୍ପେଶାଲ ସବୁ ଆପଣଙ୍କର ରହିଛି ସବଜେକ୍ଟ, ଠିକ୍ ଅଛି। ସିଭିଲ ଇଞ୍ଜିନିୟରିଂ, କେମିକାଲ ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ, ଆଇଟି ମାଇନିଂ ଇଞ୍ଜିନିୟରିଂ ସବୁ କିଛି ଆପଣଙ୍କର ଡିଟେଲ ଏଥିରେ ମେନସନ୍ କରାଯାଇଛି, ଯୋଉଟାକି ଆପଣଙ୍କ ସେକ୍ସନ ଏ ଏବଂ ସେକ୍ସନ ବି ଲେବୁଲର ରହିଅଛି। ତ ଆପଣମାନେ ଯୋଉମାନେ ଆପଣଙ୍କର ଏଇ କ୍ୱାଲିଫିକେସନ କ୍ରାଇଟେରିଆ ରହିଛି ତାକୁ ଯଦି ଆପଣମାନେ କ୍ରାକ୍ କରୁଛନ୍ତି ତାହେଲେ ଆପଣମାନେ ଏଇଠି ନିହାତି ଆପ୍ଲାଏ କରନ୍ତୁ। ଏବଂ ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ ରହିଛି ପୋଷ୍ଟ ଆଉ ନା ଆପଣଙ୍କର ଏଇଠି ଦେଖନ୍ତୁ ମେନସନ୍ କରାଗଲା ଆସିଷ୍ଟାଣ୍ଟ ଏନଭାରନମେଣ୍ଟ ସାଇଣ୍ଟିଷ୍ଟ, ତା ମଧ୍ୟ ଆପଣଙ୍କର ପୋଷ୍ଟ ରହିଛି ଏବଂ ତାର ଏଠି ରିଜର୍ଭେସନ ଆପଣଙ୍କର ସବୁ ରହିଅଛି କ୍ୟାଟେଗୋରୀ ୱାଇଜ 15ଟି ଆପଣଙ୍କର ଟୋଟାଲ ପୋଷ୍ଟ ରହିଅଛି, ଠିକ୍ ଅଛି। ଆପଣଙ୍କ ସାଲାରୀ ସେମ୍ ରହିଛି ଦେଖନ୍ତୁ ଏଇଠି। ଦେନ୍ ଆପଣଙ୍କର ସିନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ ଆପଣଙ୍କର ପୋଷ୍ଟ ରହିଛି ଲେବୁଲ 9ର, ଠିକ୍ ଅଛି। ଇଏ ମଧ୍ୟ ଆପଣଙ୍କର ଗ୍ରୁପ ବି ଲେବୁଲର ଏବଂ ଏଥିରେ ମଧ୍ୟ ଆପଣଙ୍କର ପୋଷ୍ଟ ଦେଖନ୍ତୁ 5ଟି ରହିଅଛି ଏବଂ କୋଟା ମଧ୍ୟ ଆପଣଙ୍କର ଏଥିରେ ରିଜର୍ଭେସନ କୋଟା ସବୁ ରହିଅଛି। ତାକୁ ଦେଖିକି ଏବଂ ଆପଣଙ୍କର ଯେଉଁ କ୍ୱାଲିଫିକେସନ ଡିଟେଲ୍ସ ତାକୁ ଦେଖିକି ଆପଣମାନେ ନିହାତି ଆପ୍ଲାଏ କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କ 4 ନମ୍ବର ଦିଆଗଲା ଜୁନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଦେନ୍ ଆକାଉଣ୍ଟାଣ୍ଟ, ଦେନ୍ ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ, ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଏସବୁ ଆପଣଙ୍କର ପୋଷ୍ଟ ରହିଅଛି ଏବଂ ତାର କ୍ୱାଲିଫିକେସନ ମଧ୍ୟ ଆପଣଙ୍କର ସବୁ ଅଲଗା ଅଲଗା ସବୁ ରହିଅଛି। ଯୋଉମାନେ ଆପଣଙ୍କର ବିକମ୍ କରୁଛନ୍ତି ଆପଣଙ୍କର ଆକାଉଣ୍ଟାନ୍ସି, ଜୁନିୟର ଆକାଉଣ୍ଟାନ୍ସି ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ନମ୍ବର ଅଫ ଭ୍ୟାକେନ୍ସି ଟୋଟାଲ ଦେଖନ୍ତୁ ଦେଇଛି ଆପଣଙ୍କର ଏଠି ଆପଣଙ୍କ ନମ୍ବର ଅଫ ଭ୍ୟାକେନ୍ସି ଟୋଟାଲ ଦେଇଛି 113ଟି ଆପଣଙ୍କର ନମ୍ବର ଅଫ ଭ୍ୟାକେନ୍ସି ରହିଛି ଟୋଟାଲ ଆପଣଙ୍କର ଏଇ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଯୋଉ ଆସିଛି ରିକ୍ୱାରମେଣ୍ଟରେ, ଠିକ୍ ଅଛି। ସାଲାରୀ ମଧ୍ୟ ଆପଣଙ୍କର ବହୁତ ଭଲ ରହିଅଛି। ଯୋଉମାନେ ମଧ୍ୟ ଆପଣଙ୍କର ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରନ୍ତୁ ଆପଣଙ୍କର ଏଇ ପୋଷ୍ଟଟି। ଏବଂ କେମିତି କ'ଣ ଆପ୍ଲାଏ କରିବେ, ତାଙ୍କ ସାଇଟ୍କୁ ଯିବେ, ସାଇଟ୍ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଯଦି ଆପଣମାନେ ଦେଖିବେ ଆପଣଙ୍କର ଏଜ୍, ତାହେଲେ ଆପଣଙ୍କର ଏଇ ଦେଖନ୍ତୁ ଏଜ୍ ଲିମିଟ୍ ଦିଆଗଲା 42 ଆପଣଙ୍କର ରହିଛି ଲାଷ୍ଟ ଏଜ୍ ଲିମିଟ୍ ଏବଂ
21 ଆପଣଙ୍କର ଷ୍ଟାର୍ଟିଂ ଏଜ୍ ଲିମିଟ୍। ଠିକ୍ ଅଛି। 1 ଜାନୁଆରୀ 2026 କୁ ଆପଣଙ୍କୁ 21 ବର୍ଷ ହଉଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଏଥିରେ ଆପ୍ଲାଏ କରିବା ପାଇଁ। ଏବଂ ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଯୋଉଟାକି ରହିଛି ଆପଣଙ୍କର SC, ST, SC, BC, ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ୟାଙ୍କ ପାଇଁ ଆପଣଙ୍କର 10 ବର୍ଷ ଏବଂ 5 ବର୍ଷ ଏଇ ଟାଇପ୍ର ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମଧ୍ୟ ଏଥିରେ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଅଧିକ ଆପଣଙ୍କର ଯଦି ଇନଫର୍ମେସନ୍ ଆପଣଙ୍କୁ ଦରକାର ତାହେଲେ ଆପଣମାନେ ସାଇଟ୍‌କୁ ଯାଇକି ଆପଣମାନେ ପାଇପାରିବେ ଆପଣଙ୍କ ଟୋଟାଲ୍ ଆପ୍ଲିକେସନ୍ PDF। ଠିକ୍ ଅଛି। ଏବଂ କେମିତି କ'ଣ ଆପ୍ଲାଏ କରିବେ ତା ଡିଟେଲ୍ ଆପଣଙ୍କୁ ସେଥିରେ ମଧ୍ୟ ମେନସନ୍ କରାଯାଇଛି। ତ ଇଏ ଥିଲା ଆପଣଙ୍କର ଛୋଟିଆ ଇନଫର୍ମେସନ୍‌ଟି ଯୋଉଟାକି ଆପଣଙ୍କର ଷ୍ଟେଟ୍ ଆପଣଙ୍କର ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ୍ ବୋର୍ଡ଼ ତରଫରୁ ଆସିଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହବ ଏମିତି ସାରା ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।